ବର୍ଗସରେ ଖବର ପ୍ରସାରଣ ପରେ ତତ୍ପରତା, ମେଡାଲ ଦିଆଯିବା ପରେ ସମୀକ୍ଷା, ଯଦି ଭୁଲ ଥିଲା ପୂର୍ବରୁ କାହିଁକି ହେଲାନି, ସମ୍ମାନ ଦିଆଯିବା ପରେ ସମୀକ୍ଷାରୁ କି ଲାଭ ମିଳିବ, ସ୍ୱର୍ଣ୍ଣପଦକ ଆବଣ୍ଟନ ଅଭିଯୋଗ ରହିବ ସମୀକ୍ଷା, ଉତ୍କଳ ବିଶ୍ୱବିଦ୍ୟାଳୟରେ ସ୍ୱର୍ଣ୍ଣପଦକ ଆବଣ୍ଟନ ଅନିୟମିତତା ଅଭିଯୋଗର ସମୀକ୍ଷା କରିବେ କର୍ତ୍ତୃପକ୍ଷ, ଆଉ ଏଥିପାଇଁ ଆଭ୍ୟନ୍ତରୀଣ କମିଟି ଗଠନ କରାଯିବ। ଏହି କମିଟି ସ୍ୱର୍ଣ୍ଣପଦକ ମନୋନୟନର ନିୟମ ଓ ସ୍ଥିତିକୁ ସମୀକ୍ଷା କରିବ ବୋଲି କହିଛନ୍ତି ପରୀକ୍ଷା ନିୟନ୍ତ୍ରକ। ପୂର୍ବରୁ ସ୍ୱର୍ଣ୍ଣପଦକ ଆବଣ୍ଟନରେ ଅନିୟମିତତାର ଅଭିଯୋଗ ଆଣିଥିଲେ ଷ୍ଟାଟିଷ୍ଟିକ୍ସ ବିଭାଗର ଛାତ୍ରୀ ତନୁଶ୍ରୀ ରାଉତ। ସର୍ବାଧିକ ମାର୍କ ରଖିଥିଲେ ବି ସ୍ୱର୍ଣ୍ଣପଦକ ଆଉ କାହାକୁ ଦିଆଯାଇଥିବା ତନୁଶ୍ରୀ କହିଥିଲେ। ସେ ମୋଟ 2000 ମାର୍କରୁ ରଖିଛନ୍ତି 1624 ମାର୍କ, କିନ୍ତୁ 1615 ମାର୍କ ରଖିଥିବା ଅନ୍ୟ ଜଣକୁ ଦିଆଗଲା ସ୍ୱର୍ଣ୍ଣପଦକ। ପ୍ରଥମ ସେମିଷ୍ଟରରେ ତନୁଶ୍ରୀ 76% ମାର୍କ ରଖିଥିବା ବେଳେ ତାଙ୍କୁ ଗ୍ରେସ୍ ମାର୍କ କାହିଁକି ଦିଆଯାଇଥିଲା ତାକୁ ନେଇ ଉଠିଥିଲା ପ୍ରଶ୍ନ, ଯାହାକୁ ନେଇ ବିବାଦକୁ ଆସିଥିଲେ ଉତ୍କଳ ବିଶ୍ୱବିଦ୍ୟାଳୟର ଭିସି ସବିତା ଆଚାର୍ଯ୍ୟ। ରିଭିଜିଟ୍ କରିବାର କଥା, ଆମେ ଆମ କାମ ରିଭିଜିଟ୍ କରିବା, ଆମେ ତ ରୁଲ୍ ଚେଞ୍ଜ କରିପାରିବାନି। ରିଭିଜିଟ୍ ଦ ରୁଲ୍ସ, ଠିକ୍ ହେଇଛି ଭୁଲ ହେଇଛି, ଯେଉଁ କମିଟି ଏବେ ଗଠନ ହେବ ବୋଲି ପରୀକ୍ଷା ନିୟନ୍ତ୍ରକ କହୁଛନ୍ତି, ତାହା ଯଦି ପୂର୍ବରୁ ହୋଇଥାନ୍ତା ତେବେ ସେଭଳି ଚକ୍ରାନ୍ତର ଶିକାର ହୋଇନଥାନ୍ତେ। ଏବେ ଯାହା ବି ହୋଇଛି ଭଲ ହୋଇଛି, ଆଗକୁ ତାଙ୍କ ଭଳି କେହି ଏଭଳି ସମସ୍ୟାର ସମ୍ମୁଖୀନ ନ ହୁଅନ୍ତୁ ବୋଲି କହିଛନ୍ତି ତନୁଶ୍ରୀ। ଆଜି ଖୁସି ଅଛି, କିନ୍ତୁ ସେଇଦିନ ପ୍ରେସ୍ କନ୍ଫରେନ୍ସରେ ଗୋଟେ ଯୋଉଟା ତାଙ୍କଠୁ ଏକ୍ସପେକ୍ଟେଡ ନଥିଲା, ଯୋଉ ଷ୍ଟେଟମେଣ୍ଟ ଗୁଡାକ କି ସେକେଣ୍ଡ କ୍ଲାସ ପିଲା, ତାପରେ ଦୁଇଟା ସେ ପେପରରେ ଦେଇଛନ୍ତି, ଦୁଇଟା ପେପରରେ ଗ୍ରେସ୍ ମାର୍କ ଦେଇଛୁ, ଏଇସବୁ ଷ୍ଟେଟମେଣ୍ଟ ନ ଦେଇକି ଯଦି ଏତିକି କହିଥାନ୍ତେ କି ଯଦି କିଛି ସିଷ୍ଟମରେ ଲୁପହୋଲ୍ସ ଅଛି ଆମେ ତା ଉପରେ ତଦନ୍ତ ବସେଇବୁ କି କମିଟି ବସେଇକି ତଦନ୍ତ କରିବୁ, ସେଇଦିନ ଷ୍ଟେଟମେଣ୍ଟ ଦେଇଥିଲେ ବେଟର ହେଇଥାନ୍ତା। ତଥାପି ଯଦି ସେଇ ଯୋଉ ଷ୍ଟେଟମେଣ୍ଟଟା ମୋତେ କିଛି ନା ଆଘାତ ନିଶ୍ଚିନ୍ତ ପଠେଇଛି, କିନ୍ତୁ ଆଜି ବି ଯଦି କମିଟି ପଠେଇବା ପାଇଁ ସେ କହୁଛନ୍ତି, ତ ସେଥିପାଇଁ ମୋତେ ଖୁସି ଲାଗୁଛି କି ଗୋଟେ ଭଲ ଷ୍ଟେପ୍ ନେଲେ, ଯୋଉ କମିଟି ଯୋଉ ବସନ୍ତୁ ଆଉ ସେଇଟାକୁ ଠିକ ଭାବରେ ତଦନ୍ତ। ମତେ ଏତିକି ଭରସା ଅଛି କି କମିଟି ଯୋଉ ବସିବ, ଉତ୍କଳ ୟୁନିଭର୍ସିଟିର ଯୋଉ କର୍ତ୍ତୃପକ୍ଷ ମାନେ ଅଛନ୍ତି, ସେମାନେ ଗୋଟେ ନିଷ୍ପତ୍ତି ଠିକ ଭାବେ ତଦନ୍ତ କରି ନିଷ୍ପତ୍ତି ଠିକ ଭାବରେ ନେବେ। ଯୋଉ ସଫଳତା ମୁଁ ହେଇଛି କି ଯୋଉମାନେ ହେଇ ଆସିଛନ୍ତି ସେଟା ନେକ୍ସଟ ଇୟର ପିଲା ହେବେ ନାହିଁ, ଆଉ ଡେରିରେ ହଉ ବରଂ ଜଷ୍ଟିସ ଟା ମିଳିବ ବୋଲି ମୁଁ ଏତିକି ଭରସା ତାଙ୍କ ଉପରେ ରଖିଛି। ଏବେ ପ୍ରଶ୍ନ ଉଠୁଛି, ସ୍ୱର୍ଣ୍ଣ ପଦକ ବଣ୍ଟନରେ ଅନିୟମିତତା ଅଭିଯୋଗ ପରେ ଗଠନ ହେଲା କମିଟି, ଆଗରୁ କାହିଁକି ନଥିଲା ଏ ନିୟମ? ଗୋଲ୍ଡ ମେଡାଲ ତ ଅନ୍ୟ ଜଣକୁ ଦିଆଯାଇ ସାରିଛି, ତାହେଲେ ଏହି ସମ୍ମାନରୁ ବଞ୍ଚିତ ତନୁଶ୍ରୀଙ୍କୁ ମିଳିବ କି ମେଡାଲ? କୁଳପତି ସବିତା ଆଚାର୍ଯ୍ୟଙ୍କ ପକ୍ଷପତିତା ଉପରେ ହେବ ତ କାର୍ଯ୍ୟାନୁଷ୍ଠାନ। ଭୁବନେଶ୍ୱରରୁ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।